ଆମର ବର୍ତ୍ତମାନ ଟିକା ଦୁଇ ଥର ନେଇସାରିଲେ ସୁଦ୍ଧା ଭୁବନେଶ୍ୱରରେ ଦେଖାଦେଇଛି ପ୍ରାୟ ଟିକା ନେଇଥିବା ଲୋକ ପ୍ରାୟ 40%ରୁ ଉର୍ଦ୍ଧ୍ୱ ଲୋକ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ଆଜି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଫର୍ ଦିସ୍ କୋଭିଡ଼ ପ୍ରିକସନ୍ ସେପ୍ଟେମ୍ବର ମାସ 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି ଯେହେତୁ ବିଧାନସଭା ବସୁଛି ବିଧାୟକମାନେ ଟିକେ ଆସିବେ ପ୍ରେସ୍ ପ୍ରତିନିଧିମାନେ ଆସିବେ ସରକାରୀ ଅଫିସରମାନେ ଆସିବେ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବା ହେଉଛି ଆମର କର୍ତ୍ତବ୍ୟ ତେଣୁ ଆମେ ଗତଥର ପରି RT-PCR ଟେଷ୍ଟ ସମସ୍ତ ଏମ୍ପ୍ଲୟି ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା ସମସ୍ତ ବିଧାୟକ ବିଧାୟିକା ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ସରକାରୀ କର୍ମଚାରୀ ସମସ୍ତଙ୍କୁ ତ RT-PCR ଟେଷ୍ଟ ନେଉଛୁ ତା ସତ୍ତ୍ୱେ ସ୍ପେସିଫିକାଲି ସମସ୍ତ ବିଧାୟକଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ କରୁଛୁ ତାଙ୍କ ବଡ଼ିରେ କେତେ ଇମ୍ୟୁନ୍ ଅଛି କେତେ ସେ ଟଲେଟ୍ କରିପାରିବ ଏଇଟା ନୂଆକିରି କରାହେଇଛି ଏଇଟା ଦାବି ହେଇଥିଲା ଆମେ ଜାଣିପାରିବୁ ଯେ ଗୋଟେ ବିଧାୟକର କେତେ ଇମ୍ୟୁନ୍ ଅଛି ଆଉ କେତେ ଦୂର ପର୍ଯ୍ୟନ୍ତ ସେ ରେଜିଷ୍ଟ କରିପାରିବ କୋଭିଡ଼ ପେସେଣ୍ଟ ଭୂତାଣୁକୁ ଟିକା ନେଲା ସତ୍ୟ ମଧ୍ୟ ହେଉଛି ଏବେ ଥାର୍ଡ଼ ଫେଜ୍ ବର୍ତ୍ତମାନ କେରଳରେ ଷ୍ଟାର୍ଟ ହୋଇଗଲାଣି ବିଦେଶରେ ତ ହୋଇଯାଇଛି ଲଣ୍ଡନରେ ଆମେରିକାରେ ଇଟାଲୀରେ ଫ୍ରାନ୍ସରେ ଏ ଭୟଙ୍କର ଆକାରରେ ହୋଇସାରିଲାଣି ଆର ଥାର୍ଡ଼ ଫେଜ୍ ଭାରତବର୍ଷରେ କେରଳରେ ତା'ର ଆରମ୍ଭ ହୋଇସାରିଲାଣି ଶୁଣାଯାଉଛି ବୈଜ୍ଞାନିକମାନେ କହୁଛନ୍ତି ଡାକ୍ତରମାନେ କହୁଛନ୍ତି ଯେ ଆସନ୍ତା ମାସ ପୂଜା ପୂର୍ବରୁ ସେ ଓଡ଼ିଶାରେ ପ୍ରବେଶ କରିବ ଏବେ ଯେଉଁ ଭାବରେ ସବୁ ବ୍ୟବଧାନ ସବୁ ବିଭିନ୍ନ ରାଜ୍ୟକୁ ଯାଉଛି ସେଥିରେ ଯେଉଁ ଲୋକମାନେ ଆସୁଛନ୍ତି ତାଦ୍ୱାରା ନିଶ୍ଚିତ ଭାବେ ଥାର୍ଡ଼ ଫେଜ୍ର ଭୂତାଣୁ ଆସି ପ୍ରବେଶ କରିବ ଏବଂ ସେମାନଙ୍କ ରୀତି ଅନୁସାରେ ଗତଥର ଅପେକ୍ଷା ଆହୁରି 75 ଅଧିକ ଥାର୍ଡ଼ ଫେଜ୍ ରହିବ ଏବଂ ସେଇଥିରେ ଛୋଟ ଛୁଆମାନେ ଅଧିକ ଆକ୍ରାନ୍ତ ହେବେ ବୋଲି କୁହାଯାଉଛି ତେଣୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଥାର୍ଡ଼ ଫେଜ୍କୁ ଆଖିଆ ରଖି ତା'ର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି ତା ପାଇଁ ଟେଷ୍ଟ ତା ପାଇଁ ହସ୍ପିଟାଲ ଭାରତବର୍ଷରେ ପ୍ରଥମ କରି ଇକୋ ମେସିନ୍ ଭୁବନେଶ୍ୱରରେ ଗତକାଲି କଟକରେ ଏଷ୍ଟାବ୍ଲିଶ୍ କରିଛନ୍ତି ତେଣୁ ସମସ୍ତ ପ୍ରିକସନ୍ ମଧ୍ୟ ନେଇଛନ୍ତି ଆମେ ଯେହେତୁ ବିଧାନସଭା ଚଳାଉଛୁ ସମସ୍ତଙ୍କ ଜୀବନ ମୂଲ୍ୟବାନ ଆସିବେ ସେମାନେ ତେଣୁ ତା'ର ସମସ୍ତ ପ୍ରିକସନ୍ ନେଉଛୁ।